ରାଜ୍ୟରେ ଝିଅ ବହୁ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ସେ କଥା ବିଭିନ୍ନ ଇସ୍ୟୁ ଅଛି, ଆମେ ସେ ଇସ୍ୟୁ ଉପସ୍ଥାପନ ସେ ଚାଷୀମାନଙ୍କର ଯାହା ଆଶା ଅଛି ସେ ଆଶା କେତେ ଦୂର ସେ ପୂରଣ କରିପାରୁଛନ୍ତି, ଧାନ କିଣା ଆରମ୍ଭ ହେଲେ ଜଣାପଡ଼ିବ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଭୁତା ଯାଇଛି, ବାତ୍ୟା ଦାନାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଭୂଆଁ ବୁଲା ଯାଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ରାଜ୍ୟରେ ଝିଅ ବହୁ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ସେ କଥା ବିଭିନ୍ନ ଇସ୍ୟୁ ଅଛି, ଆମେ ସେ ଇସ୍ୟୁ ଉପସ୍ଥାପନ। ସର୍ବଦଳୀୟ ବୈଠକରେ ଏଜେଣ୍ଡା କ'ଣ ଆସିଛି, ବାଚସ୍ପତି କ'ଣ ଏଜେଣ୍ଡା ଆସୁଛନ୍ତି ସେ ଏଜେଣ୍ଡା ଦେଖିଲେ ଜଣାପଡ଼ିବ, ତାପରେ ଆମେ କ'ଣ ଆଲୋଚନା କରିବୁ ସେଇଟା କାର୍ଯ୍ୟରେ ଦେଖାଯିବ। ଯେହେତୁ ସେ ଆରମ୍ଭ କରିନାହାନ୍ତି, ଆରମ୍ଭ କଲେ ଜଣାପଡ଼ିବ ସେ ଚାଷୀମାନଙ୍କର ଯାହା ଆଶା ଅଛି ସେ ଆଶା କେତେ ଦୂର ସେ ପୂରଣ କରିପାରୁଛନ୍ତି, ଧାନ କିଣା ଆରମ୍ଭ ହେଲେ ଜଣାପଡ଼ିବ। ଉତ୍ସବ ପାଳନ କରିବେ କି ଦୁଃଖ ପାଳନ କରିବେ, କ'ଣ ପାଳନ କରିବେ, ଚାଷୀ ଧାନ ଦେଲା ପରେ ଜଣାପଡ଼ିବ।